ସାପ୍ତାହିକ ରାଶିଫଳ 1-7 ମାର୍ଚ୍ଚ 2022। ମାର୍ଚ୍ଚ ମାସର ଆରମ୍ଭ ପବିତ୍ର ମହାଶିବରାତ୍ରରୁ ହେଉଅଛି। ଏହା ଅତ୍ୟନ୍ତ ଯୋଗକାରକ। କିଛି ଗ୍ରହଙ୍କ ନିଜର ସ୍ଥିତି ଓ ଚଳନ ପରିବର୍ତ୍ତନ ହେବ, ଯାହା ଭୋଗ ହେଉଥିବା ଦଶା ମହାଦେଶ ଅନୁଯାୟୀ ରାଶି ଉପରେ ଗୋଚରରେ କିଛି ପ୍ରଭାବ ପକାଇବ। ବୁଧ ମକର ରାଶିରେ ସଞ୍ଚାରଣ କରୁଛନ୍ତି। ମାର୍ଚ୍ଚ 6ରୁ କୁମ୍ଭ ରାଶିକୁ ସଞ୍ଚାର କରି ଗୁରୁ ଓ ରବି ସହ ସଞ୍ଚାର କରିବେ। ମାର୍ଚ୍ଚ 14ର ମଧ୍ୟରାତ୍ରିରେ ସୂର୍ଯ୍ୟ ମୀନରାଶିରେ ସଞ୍ଚାର କରିବେ। ମାର୍ଚ୍ଚ 24 ତାରିଖରେ ବୁଧ ମୀନରାଶିରେ ସଞ୍ଚାର କରିବେ ତଥା 31 ମାର୍ଚ୍ଚରେ ଶୁକ୍ର କୁମ୍ଭରାଶିରେ ସଞ୍ଚାର କରିବେ। 24 ଫେବୃଆରୀରୁ ଅସ୍ତରେ ସଞ୍ଚାର କରୁଥିବା ବୃହସ୍ପତି ମାର୍ଚ୍ଚ 26 ତାରିଖରେ ଉଦୟ ହେବେ। ଏ ପରିସ୍ଥିତିରେ କ'ଣ ରହିବ ବାର ରାଶିଙ୍କ ଉପରେ ଏହାର ପ୍ରଭାବ ଆସନ୍ତୁ ଜାଣିବା। ମେଷ ସପ୍ତାହର ଆଶାଠାରୁ ଅଧିକ ଭଲରେ କଟିବ। ପରିଶ୍ରମ ଅନୁସାରେ ଫଳ ପାଇବେ। ବନ୍ଧୁ ମିଳନ ହୋଇପାରେ। ପାରିବାରିକ ସମସ୍ୟା ଚିନ୍ତାରେ ପକାଇବ। ସ୍ୱାସ୍ଥ୍ୟର ଅବନତି ଘଟିପାରେ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ଅନେକ ସମସ୍ୟାରୁ ମୁକୁଳିଯିବେ। ବୃଷ ଆପଣଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଲାଭଦାୟକ। ଧନ ଲାଭ ହେବ, ବ୍ୟବସାୟରେ ସଫଳତା ପାଇବେ ଏବଂ ନୂତନ ଯାନବାହନ କ୍ରୟର ସମ୍ଭାବନା ରହିଛି। ହସ ଖୁସିରେ ଆପଣଙ୍କର ସମୟ କଟିବା ସହ ଶୁଭଫଳ ପ୍ରାପ୍ତ ହେବେ। ମିଥୁନ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମନ ବିଚଳିତ ରହିବ। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ଜଗି ରଖି ଚଳନ୍ତୁ। କର୍କଟ ଏ ସପ୍ତାହଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ଚତୁରତାର ସହ କାର୍ଯ୍ୟ କରନ୍ତୁ, ଅଧିକ ସଫଳତା ଲାଭ କରିବେ। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସତର୍କତାର ସହ କାର୍ଯ୍ୟ କରନ୍ତୁ। ସିଂହ ମନରେ ସକାରାତ୍ମକ ଭାବନା ଦେଖାଦେବ। ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଉତ୍ସାହଜନକ ପରିଣାମ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଶୁଭ ଖବର ପ୍ରାପ୍ତ ହେବେ। କନ୍ୟା ପାରିବାରିକ ଜୀବନ ସୁଖରେ କଟିବ। ବହୁ ସହଯୋଗ ମିଳିବ। ବହୁଦିନରୁ ରହିଥିବା ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆଶାନୁରୂପ ଲାଭ ମିଳିନପାରେ, ହେଲେ ହସ ଖୁସିରେ ଏ ସପ୍ତାହଟି କଟିଯିବ। ତୁଳା କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଧ୍ୟାନ ଦିଅନ୍ତୁ, ଶୁଭ ଫଳ ପାଇବେ। ଏ ସମୟରେ କିଛି ନିଷ୍ପତ୍ତି ଭବିଷ୍ୟତ ଲାଗି ଲାଭବାନ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ତଥା ପ୍ରେମରେ ସଫଳତା ନିଶ୍ଚୟ ପାଇବେ। ବିଛା ଏ ସପ୍ତାହରେ ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ବ୍ୟବସାୟରେ ଧ୍ୟାନ ଦେଲେ କିଛି ଅଧିକ ଲାଭ ପାଇବେ। ପାରିବାରିକ ସୁଖ ସୁବିଧାରେ ମନୋନିବେଶ କରିବେ। ଅକସ୍ମାତ କିଛି ସାମାନ୍ୟ ଦୁର୍ଘଟଣା ଘଟିପାରେ, ସତର୍କତା ଅବଲମ୍ବନ କରନ୍ତୁ। ଧନୁ କର୍ମକ୍ଷେତ୍ରରେ ସମସ୍ୟା ଆସିପାରେ, ଜଗି ରଖି ଚଳନ୍ତୁ। ଆର୍ଥିକ କ୍ଷତି ହୋଇପାରେ। ପାରିବାରିକ ସମସ୍ୟା ସହ ବିଭିନ୍ନ ଦିଗରୁ ସମସ୍ୟା ମାଡ଼ି ଆସିପାରେ। ଈଶ୍ୱରଙ୍କୁ ଡାକନ୍ତୁ, ଭଲରେ ରୁହନ୍ତୁ। ମକର ପାରିବାରିକ ସମସ୍ୟା ଦେଖାଦେଇପାରେ। ଆର୍ଥିକ ଦିଗ ଦୃଷ୍ଟିରୁ ଅସୁବିଧାରେ ପଡ଼ିପାରନ୍ତି। ବୈଦ୍ୟୁତିକ ଆଘାତ ଲାଗିପାରେ, ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ବୃତ୍ତିଗତ ଜୀବନ ଲାଭଦାୟକ ହେବ। ଆଶାନୁରୂପ ଲାଭ ମିଳିବ। ଦାମ୍ପତ୍ୟ ଜୀବନ ସୁଖକର ହେବ। ବନ୍ଧୁମାନଙ୍କର ସହଯୋଗ ମିଳିବ ଏବଂ ଆର୍ଥିକ ଲାଭବାନ ହେବେ। ମୀନ ଆପଣଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳ ଦେବ। ଆର୍ଥିକ ଲାଭ ନ ମିଳିବା ଯୋଗୁଁ ଋଣଗ୍ରସ୍ତ ହୋଇପାରନ୍ତି। ଗୁପ୍ତ ଶତ୍ରୁମାନେ ସକ୍ରିୟ ହେବେ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଜ୍ୟୋତିର୍ବିତ ସରୋଜିନୀ ମହାପାତ୍ର ଦାସଙ୍କ ସହ ଅଭିମନ୍ୟୁ ମହାପାତ୍ର, ପ୍ରଭାବ ଟିଭି।